ଗ୍ରାମ ସଭାରେ ଗଣ୍ଡଗୋଳ। ଡେଙ୍ଗୁରା ନ ବଜାଇ ଏବଂ ୱାର୍ଡ ମେମ୍ବରମାନଙ୍କୁ ନୋଟିସ୍ ନ ଦେଇ ତରବରିଆ ଭାବରେ କିଛି ବ୍ୟକ୍ତି ଲୁଚାଛପା ଭାବରେ ବେନିୟମ କରି ଗ୍ରାମ ସଭା କରୁଥିବା ଅଭିଯୋଗ କରି ପଞ୍ଚାୟତବାସୀମାନେ ପଞ୍ଚାୟତ ଅଫିସରେ ସରକାରୀ ବାବୁମାନଙ୍କ ସହ ଲୋକ ପ୍ରତିନିଧିଙ୍କୁ କୈଫିୟତ ତଲବ କରିଥିଲେ। କଣ ଆପଣ? ଇଏ ନୂଆ ଲୋକ ପୋଷ୍ଟିଂ ହେଇଛନ୍ତି, ପଞ୍ଚାୟତ ବିଷୟରେ ନ ଜାଣିଥିବାରୁ କାର୍ଯ୍ୟକ୍ରମ ଭୁଲ ହେଇଯାଇଛି ତାଙ୍କର। ଆଉ ଏ ଯଦି ଏ କଥାରୁ ସେ ବହିର୍ଭୂତ କରନ୍ତି, ଆଗାମୀ ଦିନରେ ଆମେ ବ୍ଲକ ସମ୍ମୁଖରେ ସମୂହ ଜନସାଧାରଣ ଅନଶନରେ ଧରଣା ଦେବୁ ବୋଲି ସ୍ଥିର କରିଛୁ। କେବଳ ଦଳୀୟ ଭିତ୍ତିରେ ଏଭଳି କାର୍ଯ୍ୟ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାକୁ ବନ୍ଦ କରି ପୁନଃ ନିୟମ ଅନୁଯାୟୀ ଗ୍ରାମସଭା କରାଯିବାକୁ ସେମାନେ ଦାବି କରିଛନ୍ତି। ଯଦି ପ୍ରଶାସନ ନ ମାନନ୍ତି, ଆଗକୁ ବ୍ଲକ ଅଫିସ ଆଗରେ ପଞ୍ଚାୟତବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗ୍ରାମସଭାରେ ଡେଙ୍ଗୁରା ଦିଆଯାଇ ନାହିଁ ଏବଂ ଗ୍ରାମବାସୀଙ୍କ ବିରୋଧ ପରେ ଉପସ୍ଥିତ ଅଧିକାରୀଙ୍କୁ କହି ନିଷ୍ପତ୍ତି ନିଆଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ନାଇଁ, ଉପରିସ୍ଥ ଅଧିକାରୀ ଜଣେଇ ନାହାନ୍ତି। ଖାଲି ଏଇ ଯୋଉ ଗଣ୍ଡଗୋଳ ଟିକେ ହେଲା, ସେଇ ବିଷୟରେ ଖାଲି ଜଣେଇଛି। ତ ଆଜି ଯଦି ସମସ୍ତେ ସହଯୋଗ କଲେ, ଆଜି କରିବା ପାଇଁ ପ୍ଲାନିଂ ଥିଲା। ଯଦି ଆଜି ନ ହବ, ତାହେଲେ 15 ତାରିଖ ଦିନ ଭାବୁଛୁ ଆମେ ସେଟାକୁ ଟେଣ୍ଟାଟିଭ ଡେଟ୍ ରଖିକିନା ଆମେ ଆଉଥରେ ଗ୍ରାମ ସଭା ନୋଟିସ୍ ସର୍ଭ କରିକି ଆମେ ତାକୁ ଆପଣ କରିବୁ। ସେଠି ଫିଜିକାଲି ଆସଲ୍ଟ କରିଛନ୍ତି? ଫିଜିକାଲ ଆସଲ୍ଟ କିଏ କରିନାହାନ୍ତି। ଜଣେ କେବଳ ପଞ୍ଚାୟତ ଅଫିସ ଭିତରକୁ ଟିକେ ଆସିଥିଲେ ତ ଆଉ କିଛି ଏତେ କ୍ଷତି କରିନାହାନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।